ଭଲ ଚାହାନ୍ତି ତ ସେମାନେ ଆମ ନିଜ ଲୋକ, ତ ଯେଉଁମାନେ ଆମର ଖରାପ ଚାହାନ୍ତି ସେମାନେ ବାହାର ଲୋକ। ତ ବହୁତ ମାନେ ସେମାନଙ୍କୁ ମୁଁ ଖରାପ ବି କହିବିନି। ବହୁତ ଜଣ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ କିଛି ଇଏ କରିଛନ୍ତି। ବଟ୍ କିନ୍ତୁ ମାନେ ଏଇଟା ମୋର ଇଗୋ ଆଟିଟ୍ୟୁଡ଼ ନୁହଁ। ଆପଣମାନେ ଭାବିବେ କି ଆର ବହୁତ ଇଗୋ ଆଟିଟ୍ୟୁଡ଼, ସେମିତି ନୁହଁ। ବଟ୍ ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ହୃଦୟରୁ ରାଧେ ରାଧେ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଆଜି ବି ଗୋଟେ ମୁଁ ଆପଣମାନଙ୍କ ପାଇଁ ନିହାତି ଗୋଟେ ମାନେ ଗୋଟେ ଭଲ ଭିଡ଼ିଓ ଆଣିକି ଆସିଛି, ଯେଉଁଟାକି ମୋତେ ଲାଗିଲା କି ହଁ, ଏଇଟା ଆପଣମାନଙ୍କୁ ନିହାତି କହିପାରିବି। ଯେଉଁଟାକି ମୁଁ ଏଇଟା କେଉଁଠି ଭାବିକି କହୁନି କି କେଉଁଠି ଶୁଣିକି କହୁନି, ଯେଉଁଟାକି ମୁଁ ଫିଲ୍ କରିଛି, ଯେଉଁଟାକି ମୋ ଲାଇଫ୍ରେ ମୁଁ ସେଇଟା ମାନେ ଘଟିଛି ମୋ ସହିତ, ତ ସେଇଗୁଡ଼ାକ ହିଁ ମୁଁ ଆପଣଙ୍କୁ ସେୟାର କରୁଛି। ତ ଲାଇଫ୍ରେ ଆଜି ମୁଁ ଗୋଟେ କଥା କହିବି। ତ ନିଜ ଲୋକ ଆଉ ମାନେ ବାହାର ଲୋକ, ମାନେ ଆପଣମାନେ ମୋତେ ପୁରା ସାଙ୍ଗେ ସାଙ୍ଗେ ମାନେ କହିବେ କି ହଁ, ଯେଉଁମାନେ ଆମର ଭଲ ଚାହାନ୍ତି ତ ସେମାନେ ଆମ ନିଜ ଲୋକ, ତ ଯେଉଁମାନେ ଆମର ଖରାପ ଚାହାନ୍ତି ସେମାନେ ବାହାର ଲୋକ। ତ ଆପଣ ଗୋଟେ କଥା କୁହନ୍ତୁ, ସେଇ ନିଜ ଲୋକ, ସେଇ ଯେଉଁମାନେ କି ଆମ ସହିତ ବହୁତ କ୍ଲୋଜ୍ ଥାନ୍ତି, ଆମେ ଯେଉଁମାନଙ୍କୁ ବହୁତ ନିଜର ଭାବୁ, ଗୋଟେ ଟାଇମ୍ ଆସିଲେ ସେମାନେ ବି କାହିଁକି ଚେଞ୍ଜ ହେଇଯାଆନ୍ତି କୁହନ୍ତୁ? ମାନେ ସେଇ ମଣିଷ ଯାହାକୁ ଆମେ କେବେ ବି ଭାବିନଥାଉ କି ସେଇ ମଣିଷ କେବେ ଚେଞ୍ଜ ହେଇଯିବ, ବଟ୍ ସେଇ ମଣିଷମାନେ ହିଁ ଚେଞ୍ଜ ହେଇଯାଆନ୍ତି। ତ ମାନେ ଆଜି ମୁଁ କହୁଛି, ଲାଇଫ୍ରେ କି କେତେବେଳେ ବି ଚେଞ୍ଜ ହେଇପାରେ। ତ ନିଜ ଲୋକ ତ ମାନେ ଯଦି ସିଏ ସେତିକି ଇଏ କରିଥିବ ନା, ନିଜ ଲୋକ ଗୋଟେ ସେଇଭଳିଆ ମାନେ ଥାନ୍ତି। ତ ବଟ୍ ମୁଁ ତ ଯେତେ ଜଣଙ୍କୁ ମୋ ଲାଇଫ୍ରେ ପାଇଛି, ବହୁତ କିଛି ମୁଁ ଶିଖିଛି, ବହୁତ କିଛି ମୋତେ ମାନେ ଶିଖେଇଛନ୍ତି କି ଆଜି ଦୁନିଆ କେମିତି କ'ଣ। ବଟ୍ ମୁଁ ତ କହିବି, ଲାଇଫ୍ରେ ସମସ୍ତେ ନିଜର ହେଇପାରନ୍ତିନି, ସମସ୍ତେ ନିଜର। କାରଣ ଗୋଟେ ଟାଇମ୍ ଥିଲା, ମୁଁ ଯେଉଁମାନଙ୍କୁ ନିଜର ଭାବେ, ଯେଉଁମାନଙ୍କୁ କ୍ଲୋଜ୍ ଭାବେ, ସେମାନେ ମୋତେ ପରେ ମାନେ ରିଅଲାଇଜ୍ କରେଇ ଦିଅନ୍ତି କି ନାଇଁ, ଦୁନିଆରେ କେହି ବି ନିଜର ନୁହଁ। ବାସ୍ କିଛିଟା ଟାଇମ୍ ସେମାନେ ଆସନ୍ତି ଆମକୁ ବହୁତ ମାନେ ସେମାନଙ୍କୁ ମୁଁ ଖରାପ ବି କହିବିନି। ବହୁତ ଜଣ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ କିଛି ଇଏ କରିଛନ୍ତି। ବଟ୍ କିଛିଟା ମାନେ କିଛିଟା ଇଏ ପାଇଁ ନା ସେମାନେ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯାଆନ୍ତି। ଏତେ ବର୍ଷର ବି କିଛି ଇଏ ପଡ଼େନି। ତ ସେମିତି ନୁହଁ ସମସ୍ତଙ୍କର, ମାନେ ସେଇଟା କ'ଣ ନା, ଦୁଇ ଜଣଙ୍କ ଭିତରେ ଇଏ ରୁହେନି। ଯଦି ମୁଁ କିଛି ବୁଝେ, ଅନ୍ୟ ସାମ୍ନାବାଲା ସେଇଟା ବୁଝେନି। ବଟ୍ ଆଜିକା ଡେଟ୍ରେ ମୁଁ ବହୁତ ମାନେ ଏଥିପାଇଁ ଭଲରେ ଅଛି କି ମୁଁ ଆଉ ସେମିତି କାହାକୁ ନିଜର ଭାବୁନି, ସିରିୟସଲି। ବାସ୍ ଯିଏ ମୋତେ ଭଲ ପାଇବା ଦେଉଛି, ମୁଁ ବି ତାକୁ ଭଲ ପାଇବା ଦେଉଛି। ଯିଏ ମୋ ସହିତ ଭଲରେ କଥା ହେଉଛି, ମୁଁ ବି ତା ସହିତ ଭଲରେ କଥା ହେଉଛି। ବାସ୍ କାହା ପାଇଁ ମୋ ମନରେ କିଛି ଖରାପ ଭାବନା ନାହିଁ। ମୋ ପାଇଁ ଯିଏ ଯାହା ଭାବୁଛି ଭାବୁ, ମୋତେ ସେଥିରେ କିଛି ଫରକ ପଡ଼େନି। ଆଜି ତୁମେ ମୋ ବିଷୟରେ ଖରାପ କହୁଛ, ମୋତେ କିଛି ବି ଫରକ ପଡ଼ିବନି। କାହିଁକିନା ମୋତେ ମାନେ ସେମାନଙ୍କୁ ମାନେ ଏଇଟା ପ୍ରମାଣ କରିବାର ନାହିଁ କି ମୁଁ କେମିତି। ମୁଁ ଜାଣିଛି, ମୋ ଭଗବାନ ଜାଣିଛନ୍ତି ମୁଁ କେମିତି। ତ ମୁଁ ସେମାନଙ୍କୁ ଜଣେଇଲେ ମୋତେ କ'ଣଟା ମିଳିବ? କିଛି ବି ମିଳିବନି ନା। ତ ମୁଁ କେବେ ସେଇଟାକୁ ଟ୍ରାଏ କରେନି। ତ ମୁଁ ଚାହେଁ ବାସ୍ ମୋ ନିଜ ଭଲ କାମ କରିବେ ଆଉ ଯେଉଁମାନେ ବି ମୋତେ ଭଲ ପାଉଛନ୍ତି, ବାସ୍ ସେଇ କିଛି ଜଣଙ୍କ ପାଇଁ ବାସ୍ ଟିକେ ଭଲ ପାଇବା ଦେବି। ବାସ୍ ଏତିକି ମୁଁ ଭାବେ। ଆଉ ମୁଁ ବହୁତ ଏଇଟା ମୁଁ ସିରିୟସଲି ଏଇଟା ମୁଁ କହୁଛି, ମୁଁ ସବୁବେଳେ ମୋ ଯେଉଁମାନେ ମୋତେ ଭଲ ପାଆନ୍ତି ନା, ମୁଁ ବି ତାଙ୍କୁ ସେତିକି ଭଲ ପାଇବା ଦିଏ। ଆଉ ମୁଁ ତାଙ୍କୁ ସେତିକି ଯେତେ ବ୍ୟସ୍ତ ଲାଇଫ୍ରେ ଥିଲେ ବି ମୁଁ ତାଙ୍କ ଫୋନ୍ ରିସିଭ୍ କରେ, କଥା ହୁଏ। ବଟ୍ ମୋତେ ଯେତେବେଳେ ଫିଲ୍ ହୁଏ କି ଏଇ ମଣିଷଟା କେବଳ ତା ନିଡ଼୍ ପାଇଁ ହିଁ ମୋତେ କଲ୍ କରୁଛି, ବିଶ୍ୱାସ କରିବେନି, ମୁଁ ବି ତାକୁ ମାନେ ଏଇଟା ମୋର ଇଗୋ ଆଟିଟ୍ୟୁଡ଼ ନୁହଁ। ଆପଣମାନେ ଭାବିବେ କି ଆର ବହୁତ ଇଗୋ ଆଟିଟ୍ୟୁଡ଼, ସେମିତି ନୁହଁ। ବଟ୍ ମୋତେ ଲାଗେନି କି ମୋ ବିଜି ଟାଇମ୍ରୁ ତାକୁ ଟାଇମ୍ ଦେବାଟା ମାନେ କିଛି ଠିକ୍ ହେବ, କାହିଁକିନା ମୁଁ ଜାଣିଛି ସେ ମଣିଷଟା ମୋତେ କାହିଁକି କଲ୍ କରିଛି। ତ ମୁଁ ଟିକେ ଏଇ ଟାଇପ୍ର। ବଟ୍ ମୋ ମନରେ ସେମିତି ଆଟିଟ୍ୟୁଡ଼, ଇଗୋ କିଛି ବି ନଥାଏ। କାରଣ ମୁଁ ଜାଣିଛି ଇଗୋ ଆଟିଟ୍ୟୁଡ଼ ନେଇକି ବା କୁଆଡ଼େ ବା ଯିବି? କୁଆଡ଼େ ବି ଯିବିନି। ତ ସେଇ ଟାଇପ୍ର କଥା। ବହୁତ ମୁଁ ତ କହିବି, ନିଜ ଲୋକ ବହୁତ କମ୍ ଥାଆନ୍ତି। ଆଉ ଯଦି ବି ସେ ନିଜ ଲୋକ ତମମାନଙ୍କୁ ମିଳୁଛି ନା, ତ ମୁଁ ଆଉ କିଛି କହିପାରିବିନି। ମୋର ବି ବହୁତ ଗୋଟେ ଟାଇମ୍ ଥିଲା, ବହୁତ ସାରା ବହୁତ ନିଜର ଲୋକ ଥିଲେ, ମାନେ ବହୁତ ନୁହଁ, ପାଖାପାଖି ଥିଲେ ମୋ ନିଜ ଲୋକ, ଯେଉଁମାନେ ମୋତେ କେୟାର କରନ୍ତି, ଯେଉଁମାନେ ମୋ ସାଥ ଦେଇଛନ୍ତି। ବାସ୍ କିଛିଟା ଇଏ ପାଇଁ ମୋତେ ମୁଁ ଜାଣିପାରେନି, ତମେ ଯଦି ରିଲେସନ୍ ଏତେ ଇଏରେ କର, ଟିକେ ଟିକେରେ କେମିତି ତମେ ପଳାଅ? ତ ସେ କେଉଁ ଟାଇପ୍ର ନିଜ ଲୋକ? ମୋତେ ତ ଲାଗେ ସେମାନେ କେବେ ନିଜର ହିଁ ନଥିଲେ। ବାସ୍ ବାସ୍ ସେମାନେ ଆସନ୍ତି ଆମ ଲାଇଫ୍କୁ କିଛି ନା କିଛି ଆମକୁ ବତେଇ ଦେବା ପାଇଁ। ମୁଁ ତ ଶିଖିଛି କି ମୁଁ ସେମାନଙ୍କୁ ଖରାପ କହିବିନି। ସିରିୟସଲି, ମୁଁ ଖରାପ କହୁନି। ବହୁତ ଭଲ କରନ୍ତି ଲାଇଫ୍ରେ ସେମାନେ। ଗୋଟେ ଗୋଟେ ଟାଇମ୍ରେ ତାଙ୍କ ପାଇଁ ମୁଁ ଆଜି ଏତେ ମାନେ ବୁଝିପାରୁଛି, ଜାଣିପାରୁଛି। ତ ସେମାନଙ୍କୁ ତ କେବେ ବି ଖରାପ କହିବିନି, କାରଣ ମୁଁ ଏତିକି ବି ମାନେ ଶିଖିପାରିନଥାନ୍ତି ଯେତିକି ସେମାନଙ୍କ ଠାରୁ ମୁଁ ଶିଖେ। ତ ସେଇ ଟାଇପ୍ର କଥା। ମାନେ ଏଇଟା ବାସ୍ ମୋ ମନ କଥା ଥିଲା। ଯଦି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ମୋ କଥା ଶୁଣିବେ। ଆଉ ଗୋଟେ କଥା ହେଉଛି, ମୋର ତ ଏତେ ଭ୍ୟୁ, ମାନେ you view ଯାଉନି, ବଟ୍ ଷ୍ଟିଲ୍ ବି ମୁଁ କିଛି ନା କିଛି ଆଣୁଛି ଆପଣମାନଙ୍କ ପାଇଁ। ବାସ୍ ମୋତେ ଭଲ ଲାଗୁଛି ଷ୍ଟିଲ୍। ଆଉ ଗୋଟେ କଥା ହେଉଛି, ଷ୍ଟିଲ୍ ମୁଁ ଏମିତି କରିବି ଭିଡ଼ିଓ। ଆଉ ବାସ୍ ମୋତେ ବାସ୍ ଭଲ ଲାଗୁଛି, ମୋତେ ସେଇଟା ଭଲ ଲାଗୁଛି, ତ ସେଥିପାଇଁ ମୁଁ କରିଦେଉଛି। ତ ଏତିକି ହିଁ କଥା ଥିଲା। ରହୁଛି ସମସ୍ତଙ୍କ ହୃଦୟରୁ, ରାଧେ ରାଧେ।